ଜୟ ଜଗନ୍ନାଥ, ଜୟ ଗୁରୁ। ସମସ୍ତଙ୍କୁ ସାଷ୍ଟାଙ୍ଗ ପ୍ରଣାମ। ହଁ ଆଜ୍ଞା, ଆପଣ ଭଗବାନ କୃଷ୍ଣକୁ ଖୋଜୁଛନ୍ତି କି? ମନରେ ଆସୁଛି କି କେମିତି ଭଗବାନଙ୍କୁ ଭେଟିବି? ତାହେଲେ ଆପଣଙ୍କ ପାଇଁ ଏଇ ଭିଡ଼ିଓଟି। ଶାସ୍ତ୍ରରେ ଉଲ୍ଲେଖ ଅଛନ୍ତି, ଧୀର ସମୀରେ ଯମୁନା ତୀରେ ବସତି ବନେ ବନମାଳୀ। ଏଠି ବନମାଳୀ ହେଉଛନ୍ତି ସେଇ କୃଷ୍ଣ। ଧୀର ସମୀରେ, ଆମ ଭିତରେ ପ୍ରବାହ ଚାଲିଛି, ଶ୍ୱାସର ଅବାରିତ ପ୍ରବାହ। ଆମ ଶରୀରରେ ଯେଉଁ ନାଡ଼ୀମାନେ ଅଛନ୍ତି, ତାଙ୍କ ଭିତରୁ ପ୍ରଧାନ ନାଡ଼ୀ ହେଉଛନ୍ତି ଇଡ଼ା ଏବଂ ପିଙ୍ଗଳା। ଏଠି ଯେଉଁ ଇଡ଼ା ଓ ପିଙ୍ଗଳା ନାଡ଼ୀକୁ ଗଙ୍ଗା ଯମୁନା ନଦୀ ସହିତ କୁହାଯାଏ। ତ ଆମର ଯଦି ଶ୍ୱାସ ଧୀର ହେବ, ତାହେଲେ ଆମେ ସେଇ ବନମାଳୀ କୃଷ୍ଣଙ୍କୁ ଆମ ଭିତରେ ଅନୁଭବ କରିପାରିବା। ପିଣ୍ଡ ବ୍ରହ୍ମାଣ୍ଡ ଏକମତ। ହଁ ଆଜ୍ଞା, ଆମେ ଭଗବାନଙ୍କୁ ଆମ ଶରୀରରେ ଅନୁଭବ କରିପାରିବା, ଯଦି ଆମ ମନ ଶାନ୍ତ ହେବ। ଯାହାର ଶ୍ୱାସ ସ୍ଥିର, ତାର ମନ ସ୍ଥିର। ଯାହାର ମନ ସ୍ଥିର, ସେଠି ସେ ଭଗବାନଙ୍କର ପ୍ରତିଫଳନକୁ ନିଶ୍ଚୟ ଅନୁଭବ କରିହେବ। ଆପଣମାନେ ଯଦି ଓଡ଼ିଆ, ଆପଣ ଜାଣିଥିବେ ପଞ୍ଚସଖାଙ୍କ ବିଷୟରେ। ସେ ପଞ୍ଚସଖାମାନେ କେବଳ ଭଜନ କୀର୍ତ୍ତନ କରୁନଥିଲେ, ସେମାନେ ସ୍ୱର ସାଧନା କରୁଥିଲେ, ଶ୍ୱାସ ଉପରେ ସାଧନା କରୁଥିଲେ। ଆପଣମାନେ ଜାଣିବେ, ବଳରାମ ଦାସ, ଜଗନ୍ନାଥ ଦାସ, ଏମାନେ ସଖା ଥିଲେ। ଭଗବାନ ଜଗନ୍ନାଥ ସ୍ୱୟଂ ତାଙ୍କୁ ଦର୍ଶନ ଦେଇଥିଲେ। ତ ସେମାନେ ମଧ୍ୟ ଏହି ସାଧନା କରୁଥିଲେ, ଶ୍ୱାସ ଉପରେ ନିୟନ୍ତ୍ରଣ କିପରି ଆଣିବା, ଟିକେ ଶ୍ୱାସକୁ ଧ୍ୟାନ ଦେବା। ଶ୍ୱାସ ସ୍ଥିର ହେଲେ ଆତ୍ମନିୟନ୍ତ୍ରଣ ହୁଏ ଏବଂ ଯାହାର ମନ ଅସ୍ଥିର, ସେ ଭଗବାନଙ୍କୁ ପାଇବ କିପରି? ତ ଏଇ ଯେଉଁ ଭଜନ କୀର୍ତ୍ତନ, ଏସବୁ ମନ ପାଇଁ କରାଯାଏ। କାହିଁକି ନା ଏଇ ମନ ଭିତରେ ହିଁ ଭଗବାନ ପ୍ରତିଫଳିତ ହେବେ ଏବଂ ପରିପ୍ରକାଶିତ ହେବେ। ତେଣୁକରି ଟିକେ ଶ୍ୱାସ ଉପରେ ନିୟନ୍ତ୍ରଣ ଆଣିବା, ଭଗବାନଙ୍କୁ ସ୍ମରଣ କରିବା ଏବଂ ଆମର ଶ୍ୱାସ ସ୍ଥିର ହେଲେ ଆମେ ଭଗବାନ କୃଷ୍ଣଙ୍କୁ ନିଶ୍ଚୟ ଅନୁଭବ କରିପାରିବା। ସେଇ ବନମାଳୀ କୃଷ୍ଣ ଆମ ଭିତରେ ପରିପ୍ରକାଶିତ ହେବେ। ଜୟ ଜଗନ୍ନାଥ, ଜୟ ଗୁରୁ।